ଆଜ୍ଞା ମଲା ପରେ ସେ ନରକକୁ ଯାଏ। हाँ ଆଉ ଯିଏ ସେବା କାର୍ପୁଣ୍ୟ हाँ ଦେବା हाँ ଭକ୍ତିଭାବ ହଁ। ସବୁ ଥାଏ ସେ ନାରୀ ଆଜ୍ଞା ମସ୍ତକ ଉପରେ ଯାଏ। ହଁ। ମଲା ପରେ ଯାଇକିରି ବୈକୁଣ୍ଠରେ ପ୍ରାପ୍ତ ହୋଇଥାଏ। बेस बेस सत कथा ଏଣୁ ହଁ ଦେଖନ୍ତୁ ଦ୍ରୌପଦୀ ଭଳି ନାରୀ हाँ हाँ ସ୍ୱାମୀ ମାନଙ୍କର ପାଦ ଧୌତ କରି हाँ ସେବା ଶୁଶ୍ରୂଷା କରି ହଁ ପାଦ ଉଦକ ଗର୍ଭକୁ ଖୋକି ବସିବା ପାଇଁ ଆସନ ଦେଲେ। आसन दला କହିଲେ କାହାରି ମୁଖରେ ଟିକେ ହରସତା ନାହିଁ ଏକା ବେଳେ କି ପାଇଁ ଆସିଲ ଆସିଲ ପାଞ୍ଚ ଭାଇ ସେତିକି ବେଳକୁ ଯୁଧିଷ୍ଠିର କହୁଛନ୍ତି ଶୁଣ ଗୋ ପାଞ୍ଚାଳି ଆସନ ପାଇଁ ପାଞ୍ଚ ଭାଇ କଲୁ କରି ତୁମେ ତ ଧର୍ମ ପତ୍ନୀ ଗୋ ପାଞ୍ଚ ଜଣଙ୍କର ନିୟମରେ କୁହ ଆମର ଆଗର ଯାହାକୁ କହିବ ସେହି ଧରିବ ରାଜନ ଚଳାଇବ ଏହ ସିନା ସିଂହାସନ। अच्छा अच्छा ଯାହାକୁ କହିବ ତମେ ତମର ହାତରେ ଇଏ कथारे କଥାଟା ରଖା ହେଲା हाँ ଯେ ତମେ ଯାହାକୁ କହିବ से राजा ସେଇ हब ରାଜା ହବ ଏ ହସ୍ତିନା ସିଂହାସନକୁ ପରିଚାଳିତ କରିବ ବା ଚଳେଇବ ବା ରାଜା ହବ हाँ ଶାସନ କରିବ। हाँ ଯେତେବେଳେ ଶୁଣିଦେଲେ सती जाग्य सेनी ମନେ ମନେ ଚିନ୍ତା କଲେ ରଖ ଚକ୍ର ପାଣି। अच्छा अच्छा ଦ୍ରୌପଦୀ ଚିନ୍ତା କଲେ ହଁ। ଏଡ଼େ ବଡ଼ ଭାରାଟା ମୋ ଉପରେ ଲଦିଦେଲ ହଁ। ମୁଁ ଛାର ନାରୀ ଅବଳା ଦୁର୍ବଳା ଜାତି हाँ हाँ ମୁଁ ଯାହାକୁ କହିବି ସେଇ ରାଜା ହବ। हाँ हाँ ଯଦି ମୁଁ କହିବି ସତ୍ୟ ନ୍ୟାୟରେ ହଁ। ଧର୍ମରେ କହିଲେ ମାଡ଼ ଖାଇବି ଅପାର ଧର୍ମରେ କହିଲେ ନ ଦେବ ଘର କଥା କହିମି ଯେ ମାଡ଼ ମୁଁ ଖାଇବି ତଥାପି ଅଧର୍ମ କହି ନରକକୁ ନ ଯିବି। अच्छा अच्छा ଦ୍ରୌପଦୀ ବିଚାର କରି କହିଲେ ହଁ। ଯଦି ତମେ ସେ ନିର୍ବାଚନ କଥାଟା ମତେ